ব্রহ্মনাদ। ও ପିଲାମାନେ ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣମାନେ କୁଶଳ ଥିବେ, ନିରୋଗ ଥିବେ, ହେଲା। ବର୍ତ୍ତମାନ ଦେଖନ୍ତୁ, ପ୍ରତିଦିନ କରିବେ ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ପାଠ ବର୍ତ୍ତମାନ ଚାଲିଛି। ଶୀଘ୍ର କୋର୍ସ ସରିଲେ ଆପଣ ରିଭିଜନ ଆରମ୍ଭ ହେବ, ତେଣୁ ପ୍ରତିଦିନ କରିବେ ଅନୁରୋଧ ଅଛି। ଆଉ ପ୍ରଶ୍ନମାଳା ମୁଁ ଯେଉଁ ଅଭ୍ୟାସ କାର୍ଯ୍ୟ ଦେଉଛି ତାକୁ ଅଭ୍ୟାସ କେତେ ଲେଖିବା, କିନ୍ତୁ ଯେଉଁ ଘର କାମ ଦେଉଛି ପ୍ରଶ୍ନମାଳା ଗୁଡ଼ିକୁ ଗଣିତ କେତେ ଲେଖିବା ବାରମ୍ବାର କହୁଛି। ଆପଣ ଆଗରୁ ଜାଣିଛନ୍ତି, ପୂର୍ବ ଶ୍ରେଣୀରୁ ମଧ୍ୟ। ଆଉ ପ୍ରଶ୍ନମାଳା ଯିବା ପୂର୍ବରୁ ମନେ ରଖନ୍ତୁ ପିଲାମାନେ, ଏକ୍ଜାମ୍ପଲ ଦେଖିବା, ବହିର ଏକ୍ଜାମ୍ପଲ ଦେଖିବା, ଯାହା ପାଖରେ ବହି ନିଶ୍ଚୟ ଥିବ ସମସ୍ତ, ଯଦି ନଥିବ PDF ମଧ୍ୟ ପଠାହେଇଛି, ହେଲା କି। ତ ବର୍ତ୍ତମାନ ଦେଖିବା ଆମେ ଭଗ୍ନାଂଶର ଚାରି ଗାଣିତିକ ପ୍ରକ୍ରିୟା ବର୍ତ୍ତମାନ ପଢ଼ିବା, କ'ଣ କ'ଣ ଯୋଗ ବିୟୋଗ ଗୁଣନ ହରଣ। ତ ପ୍ରତ୍ୟେକ ଭଗ୍ନାଂଶ ଗୋଟେ ଗୋଟେ କ'ଣ କି ନା କହୁଛି ପରିମେୟ ସଂଖ୍ୟା। ତ ଭଗ୍ନାଂଶର ଯାହା ଜାଣିଥିଲେ ବର୍ତ୍ତମାନ ସେଇଆ ହିଁ କରିବା, ଆଉ କିଛି ନାହିଁ। କିନ୍ତୁ ଏଠାରେ ଭୁଲ ହବ, ଲେଖି ଦେଇ ଆଣନ୍ତୁ, ନିଶ୍ଚୟ ଭୁଲ ହବ। କ'ଣ ପାଇଁ ନା ଧନାତ୍ମକରେ କେବେ ଭୁଲ ହବ ନାହିଁ, ଋଣାତ୍ମକ ଚିହ୍ନ ପଡ଼ିଆଇଲେ ଭୁଲ ହବ। ଇଏ 100% ମୋର ଅନୁଭୂତି କଥା କହୁଛି ଆପଣମାନଙ୍କୁ, ତେଣୁ ଧାରଣା ସ୍ପଷ୍ଟ ପାଆନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇଥିଲି, କ'ଣ ଋଣାତ୍ମକ ଥିଲେ କ'ଣ ହବ ସହଜରେ, ଷଷ୍ଠରେ ଗୁରୁମା ଉର୍ମିଳା ଗୁରୁମା ଅରୁଣକୁ ଯିଏ ପଢ଼ିଥିଲେ, ମାଇନସ୍ ଥିଲେ ଋଣ ବାକି କରିଥିଲ, ପ୍ଲସ୍ ଥିଲେ ଆପଣଙ୍କ ପାଖରେ ଅଛି, ଏ ପ୍ରକାର ବୁଝେଇଥିଲେ। ମୁଁ ଆପଣଙ୍କୁ ଗୀତ ଆକାରରେ କହିଥିଲି କ'ଣ, ଏକା ଥିଲେ ମିଶା ସେଇ ଚିହ୍ନ ପକା, ବିପଦିଲେ ଫେରା ବଡ଼ ସଂଖ୍ୟା ପୂର୍ବ ଚିହ୍ନ ପକା। ଫେରେ କହୁଛି, ଏକା ଥିଲେ ମିଶା ସେଇ ଚିହ୍ନ ପକା, କୁହନ୍ତୁ ଏକା ଥିଲେ ମିଶା ସେଇ ଚିହ୍ନ ପକା, ବୁଝା ପଡ଼ିଲା। ଦୁଇଟା ବିପ ଥିଲେ ଫେଡ଼ା ବଡ଼ ସଂଖ୍ୟା ପୂର୍ବ ଚିହ୍ନ ପକା, ବିପ ଥିଲେ ଫେଡ଼ା ବଡ଼ ସଂଖ୍ୟା ପୂର୍ବ ଚିହ୍ନ ପକା। ଏଇ ଗୀତ ଆକାରରେ କହିଲେ ଆପଣ ସହଜ ହବ, ଆଉ ଭୁଲ ହବ ନାହିଁ। ଦେଖନ୍ତୁ ଏକ୍ଜାମ୍ପଲ ଦେଖୁଛୁ ପିଲାମାନେ, ଆପଣଙ୍କୁ ଦେଉଛି, ଦେଖନ୍ତୁ ସମସ୍ତେ ପିଲାମାନେ, 8+4 କେତେ ନା ବୁଝି 12। ଏଇଟା ଆପଣ ଭୁଲ କେବେ ହଉଛି କି ନାଇଁ, କେତେ ମୂର୍ଖ ପିଲା ହେଲେ ମଧ୍ୟ ଭୁଲ ହୁଏନି, କାରଣ ଏଇଟା ପ୍ରଥମ ଶ୍ରେଣୀ ଧାରଣା ପାଚେ। 8+4=12, 8 ପରେ 4 ଗଣୁଥିଲେ କି କି ଆଙ୍ଗୁଠେ ଗଣୁଥିଲେ, ଯେହେତୁ ଦେଖନ୍ତୁ ମୋର ଗୀତର ମୂଲ୍ୟ ରହିଲା କି କାହିଁ ଦେଖିବା, 4 ପୂର୍ବରୁ କି ଚିହ୍ନ ନା କୁଜି ପ୍ଲସ୍ ଚିହ୍ନ, 8 ପୂର୍ବରୁ କିଛି ନା ବୋଲେ କି ଚିହ୍ନ ନା କୁଜି ପ୍ଲସ୍ ଚିହ୍ନ, ତ ଏକା ଚିହ୍ନ ନା ବିପ ଚିହ୍ନ ନା କୁଜି ଏକା ଚିହ୍ନ, ଏକା ଥିଲେ କ'ଣ ବୋଲେ କହିଥିଲି ମୁଁ ମିଶା, ଏକା ଥିଲେ ମିଶା 8+4=12, ସେଇ ଚିହ୍ନ ପକାଯାଏ ପ୍ଲସ୍ ଚିହ୍ନ ପକାଯାଏ ନାହିଁ, ବୁଝା ପଡ଼ିଲା। ଥର ସେମିତି ଆପଣଙ୍କୁ ଆହୁରି ଦଉଛି, ଆପଣ ଏଇ ଜିନିଷରେ -7 ମିଶାଣ -8 ଏଇଠି କେତେ ହବ କୁହନ୍ତୁ, ନା କୁଜି ଏକା ଚିହ୍ନ ନା ବିପ ଚିହ୍ନ ନା କୁଜି ଏକା ଚିହ୍ନ, 7 ପୂର୍ବରୁ ମାଇନସ୍, 8 ପୂର୍ବରୁ ମାଇନସ୍, ଏକା ଚିହ୍ନ ଏକା ଥିଲେ କ'ଣ କରିବା ନା ସଂଖ୍ୟା ଦୁଇଟାକୁ ମିଶେଇଦେବା, 7+8 ମିଶେଇଲେ କେତେ 15, ସେହି ଚିହ୍ନ ପକା ଦେଲେ ଯୋଉ ଚିହ୍ନ ଥିବ କୋଉ ଚିହ୍ନ ଥିଲା ମାଇନସ୍, ବୁଝିଲା। ଗୀତଟା ମନ ରହିଲେ ସହଜ ହେଲା ନା, ହେଲେ ଏଇଟାରେ ଭୁଲ ହବନି ପିଲାମାନେ, ଆର ଅର୍ଥ କ'ଣ ଏମିତି ଦେଇଥାଏ, ଷଷ୍ଠରେ ଗୁରୁମା ଏମିତି କହିଥିଲେ, କିନ୍ତୁ ବର୍ତ୍ତମାନ ସପ୍ତମ ଅଷ୍ଟମରେ କ'ଣ ହବ -7 -8 କେତେ, ଆମେ କ'ଣ ଛୋଟ ପିଲା ହେଇଛେ କି, ତେଣୁ ଏଇଠି ବାରମ୍ବାର ଏ ପ୍ରକାର -7 -8 ମିଶେଇବା ବେଲେ ଏକା ଥିଲେ ମିଶା ହବ ସେଇଦିନ ପକା ହବ, ବୁଝା ପଡ଼ିଲା। ଦେଖିବା ବିପ ଥିଲେ -9+7 କାଇଁ କୁହନ୍ତୁ ଭାଇ କେତେ ହବ ନା କୁର୍ତ୍ତି -16 ହବ, କେତେ ହବ -16, ଏଇଟା ଠିକ ନା ଭୁଲ ଭାଇ କହିଲ, ଗୁରୁଜୀ ଠିକ ଅଛି କାଇଁ ତମେ କହିଲ ନେକ୍ସଟ ବୋଡି, ହଁ ଗୁରୁଜୀ ଠିକ ଅଛି, ନାଇଁ ପିଲାମାନେ ଭୁଲ ଅଛି, ଦେଖ କଣ ଭୁଲ ଅଛି, ଆପଣମାନେ କଣ କରୁଛନ୍ତି ନା 9+7=16 ମିଶି ଦେଉଛନ୍ତି, ଯୋଉ ଚିହ୍ନ ସେଇ ପକଉଛନ୍ତି, ଭୁଲ ଅଛି, ଇଏ ଆପଣଙ୍କର ଭୁଲ 100% ଭୁଲ, ହେଲେ କଣ ଠିକ ନା ଗୁରୁଜୀ, 9 ଟଙ୍କା ବାକି ଥିଲା
ସାତ ଟଙ୍କା ସୁଝିଲା ବେଳେ କଣ ଷୋହଳ ଟଙ୍କା ଆଉ ବାକି ହବ କି? ନା, ଦେଖିଲ ନା ଭୁଲ ହେଲା ଅର୍ଥ କଣ? ମୁଁ କହିଥିଲି ଗୀତରେ ନ ପୂର୍ବରୁ କି ଚିହ୍ନ ନା ଗୋଟିଏ ମାଇନସ, ସାତ ପୂର୍ବରୁ କି ଚିହ୍ନ ପ୍ଲସ ହେଲେ ମୁଁ କଣ କହିଥିଲି? ବିପଦିଲେ କଣ ନା ଗୋଟିଏ, ଆପଣ ଗୀତ ଗାଇଥିଲେ ବିପଦିଲେ ଫେଡ଼ା ଫେଡ଼ ନରୁ ସାତ କଲେ ଦୁଇ, ଆଉ କଣ କହିଥିଲେ? ବିପଦିଲେ ଫେଡ଼ା, ଆଉ କଣ କହିଥିଲେ? ବଡ଼ ସଂଖ୍ୟା ପୂର୍ବ ଚିହ୍ନ ପକା, ନ ସାତ ବଡ଼ କି ନା ଗୋଟିଏ ନ, ତା ପୂର୍ବ ଚିହ୍ନ କଣ ମାଇନସ, ତ ମାଇନସ ଇଏ ହଉଛି ବୁଝା ପଡ଼ିଲା ପିଲାମାନେ? ଏ ପ୍ରକାର ମନ ରଖିଲେ ଆଉ ଭୁଲ ହବ ନାହିଁ, କାହିଁକି ଏଇଟା ମୁଁ ପଢ଼ୁଛି ନା ବର୍ତ୍ତମାନ ଭଗ୍ନ ପରିମଳ ସଂଖ୍ୟାର ଯୋଗ ବିୟୋଗରେ ଏହା ନିହାତି ଦରକାର, ଏ ଦିଗକୁ ନିଶ୍ଚୟ କରିବେ, ଦିଦିନାକୁ ବାରମ୍ବାର ଘୋଷିବେ ମନେ ମନେ, ଖାଇଲା ଆଡୁ ବସିଲା ଆଡୁ ଶୋଇଲା ଆଡୁ ମନେ ମନେ ଘୋଷିବେ ହେଲା। ଦେଖନ୍ତୁ ପିଲାମାନେ ଆଉ କହୁଛି ପନ୍ଦର ଫେଡ଼ାଣ କୋଡ଼ିଏ, ଏଇଟା କଣ ହବ? ବିପ ନା ଏକା ନା କହୁଛି ବିପ, ପନ୍ଦର ପୂର୍ବରୁ ପ୍ଲସ କୋଡ଼ିଏ ପୂର୍ବ ମାନେ ବିପ ଥିଲେ କଣ କରାହବ ନା କହୁଛି ଫେଡ଼ା, ହେଲେ ବଡ ସାନ ଫେଡ଼ିବ ନା, କୋଡ଼ିଏରୁ ପନ୍ଦର କଲେ କେତେ ପାଞ୍ଚ, ତ ବଡ କିଏ କୋଡ଼ିଏ ପୂର୍ବରୁ କି ଚିହ୍ନ ନା ମାଇନସ, ବୁଝା ପଡ଼ିଲା? ବା ଆଉ ଗୋଟେ ଧାରଣା ସ୍ପଷ୍ଟ କରନ୍ତୁ, ଆପଣ ଜାଣିଛନ୍ତି ଆମେ ସବୁବେଳେ ବଡ଼ରୁ ସାନ ଫେଡ଼ିବାର ଜାଣିଥିଲେ ଧନାତ୍ମକ ଆସେ, କିନ୍ତୁ ସାନରୁ ବଡ଼ ଫେଡ଼ିଲା ମାନେ ନିଶ୍ଚୟ ଋଣାତ୍ମକ ଆସ, ଇଏ ମଧ୍ୟ ଆଉ ଗୋଟେ ମେଥଡ଼, ବୁଝା ପଡ଼ିଲା? ସେମିତି ଆଉ ଗୋଟେ କହୁଛି ପିଲା ଦେଖନ୍ତୁ ଭୁଲ ନିଶ୍ଚୟ ହବ, ମାଇନସ ଏଗାର ମାଇନସ ନଅ କେତେ, ପଟନା କହିଲ ମାଇନସ କୋଡ଼ିଏ, ଭେରି ଗୁଡ଼, କାରଣ କହିଲେ ଆପଣ ଏକା ଥିଲେ ମିଶା ଏଗାର ନଅ କୋଡ଼ିଏ ସେଇଦିନ ପକେଇଦେବା, ଭେରି ଗୁଡ଼। ଆଉ ଗୋଟେ କହିଲ ମାଇନସ ସତର ମିଶାଣ ଦଶ କେତେ, କାଁ କହିଲ ଭାଇ ନା କହୁଛି ମାଇନସ ସାତ, କାଇଁ ଦେଖିବା ଠିକ ନା ଭୁଲ ସେ ଭାଇଙ୍କର, ସତର ପୂର୍ବରୁ ମାଇନସ ଦଶ ପୂର୍ବରୁ ପ୍ଲସ, ବିପଦ ଥିଲେ ଫେଡ଼ା ହବ, ସତରରୁ ଦଶ କଲେ ସାତ, ବଡ ସଂଖ୍ୟା ସତର ତାର ମାନେ ଠିକ, ଭେରି ଗୁଡ୍, ବଢିଆ, ସବୁ ଠିକ ବୁଝିଗଲେ ଥର? ତ ଏ ପ୍ରକାର ଆପଣ କଲେ ଆପଣଙ୍କର ଭୁଲ ହବ ନାହିଁ। ଆଉ ଥରେ କହିଦେଉଛି ଏକା ଥିଲେ ମିଶା ସେଇ ଚିହ୍ନ ପକା, ବିପଦ ଥିଲେ ଫେଡ଼ା, ବଡ ସଂଖ୍ୟା ପୂର୍ବ ଚିହ୍ନ ପକା, ପିଲାମାନେ ବୁଝିଲ? ତ ଏ ପ୍ରକାର ମୁଁ ଆପଣଙ୍କୁ କିଛି ଦେବି, ଆପଣ ପରବର୍ତ୍ତୀ ସମୟରେ ଏଇଟା ଦରକାର ହେଲା, ଏ ଭିଡିଓକୁ ଗୁରୁତ୍ୱ ଦେଇ କରିବେ, ବା ଆପଣ ଯୋଉ ଉର୍ମିଳା ଦୁମା ଯୋଉ କହିଥିଲେ ଅରୁଣ ଗୁଟି କହିଥିଲେ ସେମିତି କଲେ ମଧ୍ୟ ହବ, ଯଦି ମୋର ଏଇଟା ପସନ୍ଦ ଲାଗୁଛି ଆପଣ ଏଇଟା ମଧ୍ୟ କରିପାରିବେ, ଆଉ ଭଲ ହବ ନାହିଁ, ବୁଝା ପଡ଼ିଲା? ତ ବର୍ତ୍ତମାନ ପିଲାମାନେ ଦେଖିବା ଭଗ୍ନାଂଶର ଯୋଗ, ଭଗ୍ନାଂଶ ଗୋଟେ କି ସଂଖ୍ୟା, ପରିମଳ ସଂଖ୍ୟା, ତ ପରିମଳ ସଂଖ୍ୟାର ଆଜିର କଣ ଟପିକ, ପରିମଳ ସଂଖ୍ୟାର ଯୋଗ, ଯୋଗର ବିପଦ ବିୟୋଗ, ତ ବିୟୋଗ ଯୋଗ ତାହେଲେ ବିୟୋଗ କରିପାରିବା, ମନେ କରୁଛୁ ପିଲାମାନେ? କାଇଁ କହିଲ ଚାରି ବାଇ ସାତ, ଆଉ ଗୋଟେ ପରିମଳ ସଂଖ୍ୟା କହିଲ ଗୁଜି ପାଞ୍ଚ ବାଇ ସାତ, ଏ ପାଠ ଆମେ କୋଉ ଶ୍ରେଣୀରେ କରୁଛେ ଗୁଜି ଚତୁର୍ଥରେ କରୁଛୁ, ଆଉ ଆପଣ ମଧ୍ୟ ଦୁଇ ପଏଣ୍ଟ ଏକ କହିଥିଲେ ଜୁନ ମାସରେ, ତ ବର୍ତ୍ତମାନ ଆମେ ଦେଖିବା ଏଠି କଣ କହିଥିଲେ ନା କହୁଛି ଆପଣ କହିଥିଲେ ଇମ୍ପୋର୍ଟାଣ୍ଟ ସମହର ଅଛି ନା ନାହିଁ ଦେଖିବା, ଯଦି ସମହର ନଥିବ କଣ କରାହବ ନା କହୁଛି ସମହର କରାଯାଏ, ସମହର ଯଦି କରାଯାଏ କଣ କରାଯାଏ ନା କହୁଛି ହର ମାନଙ୍କର ଲସ୍ ଆଗକୁ ବାହାର କରାଯାଏ, ଲସ୍ ଆଗକୁ ଯେତେବେଳେ କଣ କରାଯାଏ ହରରେ ସଂଖ୍ୟାରେ ହରି ଯାହା ଆସିବ ଲଭରେ ପୂରଣ କରାଯାଏ, ବୁଝା ପଡ଼ିଲା? ହେଲେ ବର୍ତ୍ତମାନ ଦେଖିବା ପିଲାମାନେ ଏଠି ହର ସମାନ ଅଛି ନା ନାହିଁ, ହଁ କୁଜି ସମାନ ଅଛି, ତେଣୁ କେତେଟା ସାତ ଅଂଶ ହବ କି ନାହିଁ କୁଜି ଗୋଟିଏ ସାତ ହିଁ ହବ, ଯଦି ହର ସମାନ ଥାଏ ଲବ ଯାକ ଦେଖିକି ଲେଖିଥାଉଟା ଚାରି ମିଶାଣ ପାଞ୍ଚ, ତ ଚାରି ମିଶାଣ ପାଞ୍ଚ କେତେ ନା କୁଜି ନଅ, ନଅ ବାଇ ସାତ ଏଇଟା କି ଭଗ୍ନାଂଶ ନା କୁଜି ଅପ୍ରକୃତ, ନଅରେ ସାତ କେତେ ଥର ଯାଉଛି ଥରେ, ଆଉ ଦୁଇ ବାଇ ସାତ, ଏଇ କଥା ଆମେ ଆଗକୁ ଜାଣିଥିଲୁ କୁଜି, ଆପଣ କଣ ନୂଆ କଥା କହିଲେ, ନୂଆ କଥା ଏଇଟା ହଉଛି ବର୍ତ୍ତମାନ ଦେଖିବା ମାଇନସ, ଦେଖିବା ମାଇନସ ପାଞ୍ଚ ବାଇ ଆଠ ମିଶାଣ ସାତ ବାଇ ଆଠ, ଏଇଠି ଦେଖିବା ଏଇଠି କଣ ହବ, ହର ସମାନ ଅଛି ନା ନାହିଁ, ହଁ କୁଜି ହର ସମାନ ଅଛି, ବୋଲେ କଣ କରାହବ ଗୋଟିଏ ଆଠ ହର ସମାନ ଗୋଟିଏ ଆଠ, ମାନେ ଲବଧରେ ଲେଖା ହବ ମାଇନସ ପାଞ୍ଚ ପ୍ଲସ ସାତ, ଏଇଠି କଣ ହବ କାଇଁ କହିଲ ଭାଇ ନା କୁଜି ମାଇନସ ବାର ବାଇ ଆଠ, ମାଇନସ ବାର ବାଇ ଆଠ ଠିକ ହେଲା କି ନେକ୍ସଟ ଭାଇ, ହଁ କୁର୍ତ୍ତି ଠିକ ହେଲା କାଇଁ ଭାଇ ନେକ୍ସଟ, ନାଇଁ କୁର୍ତ୍ତି ଭୁଲ ହେଲା, କାରଣ ପାଞ୍ଚ ଟଙ୍କା ତ ବାକି ଥିଲା ସାତ ଟଙ୍କା ତ ତା ପାଖରେ ଅଛି, କେବେ ବାର ଟଙ୍କା ବାକି ହବ କି ଆହୁରି, ତେଣୁ ଆପଣଙ୍କ କଥାରେ କଣ ଗୀତ ଗାଇଥିଲି ବିପ ଥିଲେ ଫେଡ଼ା ଏଇଟା ଭୁଲ, ତେଣୁ କଣ ହବ ନା ଗୁରୁଜୀ ଦୁଇ
by 8 হব কিমি জানলো না বিপত্তি লেখেরা 7 আর 5 করে 2 বড় সংখ্যা 7 তো পূর্বরু 10 আছে 2 by 8 তাকো আর উপরে কি পাইবা না গুরুজি প্রামাণিক রূপ প্রামাণিক শেষ অবশিষ্ট 2 1 2 14 এ ছিল আপনাদের आंसर পিলা মানে বুঝি পালো তো এ ছিল পরিম সংখ্যার যোগ তাহলে গুরুজি আপনারা না সহজরে কইলে হর সমান থিলে কইলে যদি হর সমান নথি আমি কিন করু আউ গোটে কথা কইছি পিলা মানে সবলে ঋণাত্মক চিহ্ন যদি হরর থিব মধ্যে তাকু সবলে কোন নেবে লবকু নেবে এইটা গুরুত্বপূর্ণ হলা বর্তমান দেখিবা সমর নথাই দেখিবা পিলা দেখন্তু মাইনাস 11 বাই 12 প্লাস 7 বাই 15 বর্তমান পিলা মানে এ কোন দেখিবা প্রথমে কইল ভাই না গুরুজি হর সমান আছে না নাই দেখিবু ভেরি গুড ভাই নেক্সট ভাই কোন কর এটা হর সমান আছে কি নাই গুরুজি সমান নাই তবে হর সমান দিলে কোন করিয়া পড়িও না গুরুজি হর মানে লস করিব হলে কা কা লস করিয়া পিলা না গুরুজি 12 15 লস আগু 12 15 কেউ সংখ্যা দে বিভাজ্য না গুরুজি 3 দ্বারা বিভাজ্য দেখিবা পিলা মানে বর্তমান 12 15 লস করিবা কাই যাওজি 3 3 14 3 5 আউ যাওজি কি না গুরুজি 1 যাওজি 14 লসাগু কেতে না গুজি 3 ইনটু 4 ইনটু লসাগু মানে সবুজাক গুণা পড় গস বলে লেফট সাইডে কাম চাইছে 3 যোগ 12 50 60 তো লসাগু কত আইলা 60 হ্যাঁ কি নাই ভেরি গুড তারপরে কোন করাব কার মন আছে পিলা মানে হ্যাঁ গুজি কাই ভোন কোন হাত লেখিছ কইল হ্যাঁ গুজি 60 কো লসাগু কো হররে হরবো ହେଲେ ଷାଠିଏ କୁ ବାର ହେଲେ କେତେ ତେଣୁ ଏଥିପାଇଁ କଣ ଦରକାର ନା ଗୁଜି ପଣିକିଆ ପଣିକିଆ ନାହିଁ ତ ଗଣିତ ନାହିଁ ତ ବାର ର କୋଉ ପଣିକିଆରେ ଷାଠିଏ ନା ଗୁଜି ବାର ପଞ୍ଚା ଷାଠିଏ ତ ଲବରେ କେତେ ଥିଲା ମାଇନସ 11 ଯାହା ଆଇଲା ତାକୁ ଗୁଣା ହବ ମଝିରେ କି ଯେଉଁ ଅଛି ପ୍ଲସ ମାଇନସ ଥିଲେ ମାଇନସ ଲେଖା ହବ ପ୍ଲସ ଥିଲେ ପ୍ଲସ ଲେଖା ହବ ଆଗରୁ ଲବରେ ଥିଲେ କେତେ ସାତ ଷାଠିଏ କୁ କାହିଁ ହର ହବ ନା ପନ୍ଦର ର ପନ୍ଦର କୋଉ ପଣିକିଆରେ ଷାଠିଏ ନା ଗୁଜି ଚଉକୁ ପନ୍ଦର କୁ ଷାଠିଏ ଚାରି ଆସିଲା ଗୁଣା ହବ ଆଉ ଆପଣ ଏମିତି କରିବେନି ଆପଣ ବୁଝେଇବା ପାଇଁ କହୁଛି ଆପଣ ଡାଇରେକ୍ଟ କରିପାରିବେ ଯେହେତୁ ଆପଣ ଥରେ କହୁଛି ବୋଲି ଆକୁ ଜାଣିଛନ୍ତି ମାଇନସ 11 ପଞ୍ଚା କେତେ ନା ଗୁଟି ପ୍ରଥମେ କହିଛି ଚିହ୍ନ ମାଇନସ ଇଣ୍ଟୁ ପ୍ଲସ ମାଇନସ 11 ପଞ୍ଚା 55 ପ୍ଲସ 7 କୁ 28 ପ୍ଲସ 22 60 ପିଲାମାନେ ବୁଝିଲ ହଁ ଗୁରୁଜୀ ଏଇଟା ବର୍ତ୍ତମାନ କହିପାରିବ ଏଇଟା କି ଦିନ ଅଛି ନା ଗୁରୁଜୀ ବିପଦ ଦିନ ଅଛି ବିପଦ ହେଲେ କଣ କରାହବ ନା ଗୁରୁଜୀ ଫେଡ଼ା ହବ ପାଞ୍ଚରୁ ଆଠ ଯାଉଛି କି ଏକ ଦଶ ହେଲେ ପନ୍ଦର ଆଠ ହେଲେ ସାତ ହେଲା କେତେ ଚାରି ଚାରି ଦୁଇ ହେଲେ ସତେଇଶ ବାଇ ଷାଠିଏ କିନ୍ତୁ ବଡ ସଂଖ୍ୟା କିଏ ନା ଗୁରୁଜୀ 55 ଏଇଟା ଉତ୍ତର ଠିକ ଅଛି କି ନାଇଁ ଗୁରୁଜୀ ଭୁଲ ଅଛି କାହିଁକି ନା 55 ଟା ବଡ ତାପରେ ମାଇନସ ଅଛି ମାଇନସ ଇଏ ଥିଲା ଉତ୍ତର ଆନ୍ସର ଯଦି ଲକ୍ଷ୍ୟ ହବ ଲକ୍ଷ୍ୟ କରିବେ ପିଲାମାନେ ଏଇଟା ଆନ୍ସର ନାହିଁ ପିଲାମାନେ ଯେହେତୁ ପ୍ରାମାଣିକ ଆସୁଛି କରିବା କାହିଁ ଯାଉଛି ପିଲାମାନେ ନା କରୁଛି ତିନିରେ ଯାଉଛି ତିନି ନୂଆ ସତେଇଶ ତିନି ଦୁଣେ ତିନି ଶୂନ କୋଡ଼ିଏ ଅଥର ମାଇନସ ନଅ ବାଇ କୋଡ଼ିଏ ବୁଝା ପଡ଼ିଲା ପିଲାମାନେ ଏ ପ୍ରକାରେ ଆପଣଙ୍କର ପରିମେୟ ସଂଖ୍ୟାର ଯୋଗ ପାଠ ପଢ଼େଇଲି ଆପଣ କରିପାରିବେ ଘର କାମ ଦଉଛି ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ ଉଦାହରଣ ଦେଖିବେ ପିଲାମାନେ ଆପଣଙ୍କର ଉଦାହରଣ ଦେଇଛି ତେୟାଣ ପୃଷ୍ଠାରେ ଦେଇଛି ପିଲାମାନେ ତେୟାଣ ପୃଷ୍ଠା ଦେଖିବେ ସମସ୍ତେ ଦେଖିସାରିଲା ପରେ ତେୟାଣ ପୃଷ୍ଠା ଅଭ୍ୟାସ କାର୍ଯ୍ୟ 5.2 ପୂର୍ବରୁ ଦେଇଛି ଆପଣଙ୍କର ଏକ୍ସାମ୍ପଲ ଦେଖିବେ ହେଲା ତ ପୃଷ୍ଠା ନମ୍ବର ଦେଖିବେ କୋଟା ପୃଷ୍ଠା ନମ୍ବର ଦେଖିବେ ତେୟାଣି ଚଉରାଣୀ ପୃଷ୍ଠା ଦେଖିବେ ଭଲ ଭାବେ ହେଲା ମୁଁ ଆପଣଙ୍କୁ ଅଭ୍ୟାସ କାର୍ଯ୍ୟ ଦଉଛି ଆକୁ ଅଭ୍ୟାସ କାର୍ଯ୍ୟରେ କରିବେ ଅଭ୍ୟାସ କାର୍ଯ୍ୟ ଏକ ଯୋଗ କର ଯୋଗ କର ଯଦି ଏଇଟା ଯଦି ଖାଲି ମାଇନସ ଥାନ୍ତା କଣ ହେତା ନା ଦିଟାକ ମାଇନସ ହେଲେ ମିଶି ଯାଇଥାନ୍ତା ଏକା ଥିଲେ ମିଶା ମାଇନସ 55 ଯଦି ମାଇନସ 28 ଥାନ୍ତା ମିଶି ଯାଇଥାନ୍ତା ବୁଝା ପଡ଼ିଲା ପିଲାମାନେ ଏକା ଥିଲେ ମିଶା ସେଇ ଚିହ୍ନ ପକା ସେ ପ୍ରକାର କର ଯୋଗ କର ଦେଖନ୍ତୁ ଏକର ଏ ଦେଲି ମାଇନସ 7 ବାଇ 8 ମିଶାଣ ମାଇନସ 11 ବାଇ 12 ବି 3 ବାଇ 16 ପ୍ଲସ ମାଇନସ 7 ବାଇ 20 ସି 4 ବାଇ 15 ମାଇନସ 4 ବାଇ 15 ମାଇନସ 4 ବାଇ 15
आउ सात सात बाई पचीस बुझा पड़ा पे ए प्रकार आपको एटा को खाते करेंगे अभ्यास कार्य अभ्यास खाते घर काम घर काम कौटे करेंगे गणित खाते कौन अभ्यास कार्य पांच पॉइंट दुई को को नंबर दे पा मान ना एक नंबर दुई नंबर पांच पॉइंट दुई र एक ओ दुई नंबर पे बुझे हाँ बुझी आउ थे कौच हर रि माइनस थी से माइनस टाक सब कूपन ने उपरकू ने प्रकार करेंगे रही धन्यवाद।